ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ। ଆପଣ ମୋର ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାର୍ଟନରଙ୍କର କ'ଣ କରେଣ୍ଟ ଫିଲିଙ୍ଗସ୍ ଅଛି, ତାଙ୍କ ମନରେ ଆପଣଙ୍କ ପ୍ରତି କ'ଣ ଚାଲିଛି, ସେ କ'ଣ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ। ମୁଁ ପୁରା ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ କହିବି। ଆପଣ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ଏ ଭିଡ଼ିଓରେ ମୁଁ କ'ଣ କହିବାକୁ ଚାହୁଁଛି। ଆଜି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ପାର୍ଟନରଙ୍କର ତାଙ୍କର କରେଣ୍ଟ ଲଭ୍ ଇମୋସନ୍ ଆପଣଙ୍କ ପ୍ରତି କ'ଣ ଅଛି, ମୁଁ ତାହା ହିଁ ଆପଣଙ୍କ ନିକଟରେ, ଆପଣଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଆପଣ ଏ ଭିଡ଼ିଓକୁ ଦେଖିଲେ ଅବଶ୍ୟ ଆପଣଙ୍କର କାମରେ ଲାଗିପାରେ, ମେ ବି ଆପଣଙ୍କ ସହିତ କନେକ୍ଟ ହେଇପାରେ, ମେ ବି ନ ହେଇପାରେ। କିଛି ବି ଯଦି ଆପଣଙ୍କର ସେମିତି ପ୍ରୋବ୍ଲେମ୍ ଅଛି, ମୋତେ ଆପଣ କଣ୍ଟାକ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି, ସ୍କ୍ରିନ୍ରେ ଚାଲିଛି, ଡିସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି, ମୋତେ ଆପଣ ପଚାରିପାରିବେ, ମେ ବି କମେଣ୍ଟ ମାଧ୍ୟମରେ ହେଉ, ନହେଲେ ମୋର ପର୍ସନାଲ୍ ନମ୍ବର ମାଧ୍ୟମରେ ହେଉ। ଠିକ୍ ଅଛି। ଯଦି ମୋ ଭିଡ଼ିଓକୁ ଦେଖିଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ମୁଁ ଆଜି ଏଇ ଭିଡ଼ିଓଟି ଆରମ୍ଭ କରିବାକୁ ଯାଉଛି, ଆପଣଙ୍କ ପାର୍ଟନରଙ୍କର କ'ଣ ଲଭ୍ ଇମୋସନ୍ ଆପଣଙ୍କ ପ୍ରତି ଅଛି, କ'ଣ ଲଭ୍ ଫିଲିଙ୍ଗସ୍ ଅଛି, ମୁଁ ପୁରା ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। ଭିଡ଼ିଓଟି ଆରମ୍ଭ କରିବା। ସେଇ ପ୍ରଭୁ ଜଗନ୍ନାଥଙ୍କର ଯାହା କୃପା ଅଛି, ସବୁ ପ୍ରଭୁ ଈଶ୍ୱରଙ୍କର ଯାହା ଆଶୀର୍ବାଦ ଅଛି, ମୁଁ ତାହା କାର୍ଡ଼ ଯାହା ବାହାରୁଛି, କାର୍ଡ଼ ଯାହା କହୁଛି, ମୁଁ ହିଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ଏଥିରେ ଆପଣ ମେ ବି ଉପକୃତ ହୋଇପାରନ୍ତି, ମେ ବି ନ ହୋଇପାରନ୍ତି। ଯଦି ବି କିଛି ସେମିତି ପ୍ରୋବ୍ଲେମ୍ ହେଉଛି, ଆପଣ ପାର୍ଟନରକୁ ନେଇକି ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ହୋଇଥାଏ, ବହୁତ ଗୁଡ଼ିଏ କଥା ଆପଣଙ୍କ ସହିତ କନେକ୍ଟ ହେଇପାରେ, ମେ ବି ନ ହେଇପାରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ତଥାପି ବି ଆମେ କଣ୍ଟିନ୍ୟୁ କରିବା। ମୁଁ ସ୍ପେସିଆଲି ତିନୋଟି ରାଶି କଥା କହିବି, ମକର, କୁମ୍ଭ ଏବଂ ମୀନ। ଯଦି ହୋଇଥାଏ, ସେଇ ରାଶି ବିଶେଷ ବ୍ୟକ୍ତିମାନଙ୍କର ତାଙ୍କ ପାର୍ଟନର ଭିତରେ ଗୋଟିଏ ସୁନ୍ଦର ଭଲ ପାଇବା, ଯେଉଁ ଭଲ ପାଇବା ଭିତରେ କେବେ ବି ସନ୍ଦେହ ନାହିଁ, କେବେ ବି କଳି ଝଗଡ଼ା ନାହିଁ, କେବେ ବି ମନମନାନ୍ତର ମତାମତାନ୍ତର ନାହିଁ। ଏଇ ଯେଉଁ କାହିଁକି କେବେ ବି ନଥିଲା ନା କେବେ ବି ହେବ ବୋଲି ଆପଣ କେବେ ଆଶା କରିନଥିଲେ। ଆଜିକାଲି କ'ଣ ହେଉଛି, ଆପଣଙ୍କ ପାର୍ଟନର ଭିତରେ, ଆପଣ ଭିତରେ ଗୋଟେ ସଂଘର୍ଷମୟ ଚାଲିଛି। ସବୁବେଳେ କ'ଣ ତିକ୍ତତା ଚାଲିଛି, ସବୁବେଳେ ରାଗ ଅଭିମାନ ଚାଲିଛି। ଯେଉଁ ରାଗ, ଅଭିମାନ, ଅହଙ୍କାର, ସେଇ ଜିନିଷକୁ ଆପଣ ମାନେ ସହିବା ପାଇଁ ଟିକେ କଷ୍ଟ ହେଉଛି। ଆପଣ ସବୁବେଳେ ଯେତେବେଳେ ଆପଣ ପାର୍ଟନରକୁ ଚାହୁଁଛନ୍ତି ତାଙ୍କ ସହିତ ଗୋଟିଏ ଭଲ ହେଲ୍ଦି ରିଲେସନସିପ୍ ରଖିବା ପାଇଁ, କିମ୍ବା ତାଙ୍କ ସହିତ ଚାହୁଁଛନ୍ତି ଗୋଟେ ଭଲ ପବିତ୍ର ସମ୍ପର୍କରେ ବାନ୍ଧି ହେବା ପାଇଁ, ବଟ୍ ସେତିକି ସେ ଆପଣ ସ୍କୋପ୍ ନ ଦେଇ, ସେତିକି ଆପଣଙ୍କୁ ସେ କିଛି ବି, ଦେଖନ୍ତୁ, ଯେତେ କଷ୍ଟ ହେଉନା କାହିଁକି, ଆପଣ ପାର୍ଟନରକୁ ସାଥିରେ ନେଇ ଚାଲିବା ପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ମନ ସ୍ଥିର କରିଛନ୍ତି। ଯେତେବେଳେ ଆପଣ ଚାହୁଁଛନ୍ତି କି ଆପଣ ପାର୍ଟନରକୁ ନେଇକି ଗୋଟେ ସୁନ୍ଦର ସଂସାର କରିବା, ସୁନ୍ଦର ଗୋଟେ ପରିବାର ଭିତରେ ରହିବା, କେବେ କୋଳାହଳ ସୃଷ୍ଟି ନ ହେବା, କେବେ ମନମନାନ୍ତର ମତମତାନ୍ତର ନ ହେବା, ଆପଣ ସବୁବେଳେ ନା ଏସବୁ ପ୍ରତି ଆପଣ ବହୁତ ଧ୍ୟାନ ଦେଉଛନ୍ତି। ଆଉ ଏସବୁ ଯେତେବେଳେ ଆପଣ ଚାହୁଁଛନ୍ତି କି ଆପଣ ପାର୍ଟନର ଆପଣଙ୍କ ସହିତ ଆପଣଙ୍କ ସହିତ ଯାହା ବି ଗୋଟେ କଲେ ବି ଆପଣ ସ୍ମୁଥଲି ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ ପ୍ରୟାସ କରୁଛନ୍ତି, କେମିତି ଆପଣ ତାଙ୍କ ଭିତରେ ଗୋଟେ ସମ୍ପର୍କଟା ଭଲ ହେବ, ତା ପ୍ରତି ଆପଣ ଧ୍ୟାନ ଦେଉଛନ୍ତି। ଯେତେବେଳେ ଚାହୁଁଛନ୍ତି କି ହଁ, ଆଉ କିଛି ନା କିଛି କଥାରେ କି ତାଙ୍କର କିଛି ବ୍ୟବହାରରେ ଆପଣଙ୍କୁ ଅତିଷ୍ଠ ଲାଗୁଛି, କିଛି ଭଲ ଲାଗୁନି, ତାଙ୍କ କଥାରେ କିଛି କ୍ଲାରିଟି ଆପଣ ପାଉନାହାନ୍ତି, ଆଉ ସବୁବେଳେ ନା ଗୋଟିଏ। ମାନେ କ'ଣ କହିବା ଆମେ, ଅଗଭଙ୍ଗା କଥା କହୁଛନ୍ତି, ଯେଉଁଟାକି ଭଲ ଲାଗୁନି ଶୁଣିଲା ବେଳକୁ। ଆପଣ ଯାହା ଭାବିଥିଲେ ଆପଣ ପାର୍ଟନରଙ୍କୁ ନେଇକି, ତା ବିଫଳ ଆଡ଼କୁ ଯାଉଛି। ଆଉ ସେଇଟା କେବେ ଆପଣ ଭାବିପାରୁନାହାନ୍ତି। ହଁ, ଗୋଟେ ଭଲ ମଣିଷ କେମିତି ଏତେ ସଡ଼ନଲି ବଦଳିଯିବ? ଆଉ ଆପଣ ସେଥିରେ କେବେ ବିଶ୍ୱାସ କରିନଥିଲେ। ଆଉ ସବୁବେଳେ ସେଇ ମନରୁ ଯେଉଁ ବିଶ୍ୱାସ ଆସୁଛି, ସେ ବିଶ୍ୱାସ ସବୁବେଳେ ଆପଣ ସେଇଟା ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ସେ କଥା ଭାବିଲେ ବହୁତ କଷ୍ଟ, ବହୁତ ଦୁଃଖ ମଧ୍ୟ ଲାଗୁଛି। ଆପଣ ଚାହୁଁଛନ୍ତି, ସମୟ ଏକ ପରିବର୍ତ୍ତନଶୀଳ, ସମୟ କାହାର ନୁହେଁ, ନା ମୋର ନା ଆପଣଙ୍କର। ସେ ତା ବାଟରେ ଚାଲିଛି। ଆମେ ସମୟ ଅନୁଯାୟୀ ଆମେ ଯିବା, ଠିକ୍ ଅଛି। ଆମ ତ ସମୟ ବହୁତ ମାନେ କ'ଣ ମୂଲ୍ୟବାନ ବୋଲି ଆପଣ ଭାବିକି ଯାହା ସବୁ ଚିନ୍ତା କରିଛନ୍ତି ଆପଣ ପାର୍ଟନରକୁ ନେଇକି, ଖୁବ୍ କମ୍ ସମୟ ଭିତରେ ଆପଣ ଚାହୁଁଛନ୍ତି କି ସବୁ ସମସ୍ୟାର ସମାଧାନ ହେଇଯାଉ, ବାଟ ଖୋଲିଯାଉ, କେବେ ନା କେବେ ଯାହା ଭାବିଛନ୍ତି ତା ସତରେ ପରିଣତ ହେଇଯାଉ। ଏସବୁକୁ ଆପଣ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଧୀରେ ଧୀରେ ଆପଣ ଆପଣ ପାର୍ଟନର ଭିତରେ ଯେଉଁ ମୁଭିଂ ଫରୱାର୍ଡ଼ ହେବାକୁ ଯାଉଛି କଥାଟା, ଧୀରେ ଧୀରେ ତାଙ୍କ ଭିତରେ, ଆପଣଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ଜୋନ୍ ହେବାକୁ ଗଲାବେଳକୁ କିଛି ନା କିଛି ବିଫଳତା ଆଡ଼କୁ ଆପଣ ଗତି କରୁଛନ୍ତି। ଦେଖନ୍ତୁ, ହୁଏତ ମୋ ରିଡ଼ିଂ ଆପଣଙ୍କୁ କ'ଣ ଲାଗୁଥାଇପାରେ ମୁଁ ଜାଣିନି। ଯଦିଓ ବି କିଛି ଆପଣଙ୍କ ମନରେ ସେମିତି ଅଛି କୁଣ୍ଠାବୋଧ କି ହଁ, ମୁଁ କ'ଣ ରିଡ଼ିଂ କଲେ ଆପଣଙ୍କୁ ଭଲ ଲାଗିବ, ମୋତେ ଆପଣ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣ ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି, ମୁଁ ଚାହୁଁଛି ଆପଣମାନେ ହୁଏତ ମୋର ଭୁଲଟା ଆପଣ ଧରିଲେ ମୁଁ ଆଉ ଟିକେ ଆପଣଙ୍କ ପାଇଁ ଭଲ କହିଦେଇପାରିବି। ଆଉ କ'ଣ ଆପଣ ଚାହୁଁଛନ୍ତି ଆଉ ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ମୋତେ ଆପଣ ପଚାରିବେ ଆଉ ମୁଁ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ସବୁ ଡିଟେଲ୍ କହିବି। ଆଉ ମୋତେ ଆପଣ କହିବେ ଯେ କ'ଣ କ'ଣ ଆବଶ୍ୟକତା ଆପଣଙ୍କର, ମୋର କେଉଁଠି ତ୍ରୁଟି ରହୁଛି ଆପଣଙ୍କ ପାର୍ଟନରଙ୍କୁ କହିଲା ବେଳେ, ମୋ କଥା ହୁଏତ ବି ଆପଣଙ୍କୁ ବୁଝିପାରୁଛନ୍ତି କି ନାହିଁ, କି ମୋ କଥାରେ କିଛି କନକ୍ଲୁଜନ୍ ପାଉଛନ୍ତି କି ନାହିଁ, ଆପଣ କହିବେ। କେବେ ବି ମନେ ରିଗ୍ରେଟ୍ ଫିଲ୍ କରିବେ ନାହିଁ। ମୁଁ ଆପଣମାନଙ୍କ ଦ୍ୱାରା ଆପଣଙ୍କର ଯାହା ଆପଣଙ୍କର ମୋ ପ୍ରତି ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଛି, ଆଉ ସେଥିକି ନେଇକି ମୁଁ ହୁଏତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଯେତିକି ମୁଁ ଆଶା କରୁଛି କି ହଁ, ମୋ ଭିଡ଼ିଓ ଏତିକି ବାଟରେ ପହଞ୍ଚିଯିବ, କିନ୍ତୁ ପହଞ୍ଚି ପାରୁନି। ସେ କଥାକୁ ନେଇକି ବହୁତ ମୁଁ ଦୁଃଖ ବି ପ୍ରକାଶ କରୁଛି ଆଉ ବହୁତ ଖରାପ ବି ଲାଗୁଛି। ଭାବୁଛି ଦିନେ ଦିନେ ମୁଁ ଭିଡ଼ିଓ ବନ୍ଦ କରିଦେବା, କରିବି ନାହିଁ। ତଥାପି ନିଜକୁ ସେଲ୍ଫ ମୋଟିଭେଟ୍ କରିକି ମୁଁ କଣ୍ଟିନ୍ୟୁ କରୁଛି। ଯଦି ଆପଣଙ୍କର ସେତିକି ମୋ ପ୍ରତି ଭଲ ପାଇବା ଥାଏ ଆଉ ସେ ମନରେ ଆପଣଙ୍କ ପ୍ରତି ମୋ ପ୍ରତି ଗୋଟେ ଭଲ ଥାଏ, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓକୁ ଆପଣ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଆଉ ଯେଉଁ ତିନୋଟି ରାଶି କହିଲି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ଆଉ ଏଇ ରାଶି ବିଶେଷ ବ୍ୟକ୍ତିମାନଙ୍କର କିଛି ନା କିଛି ଯେଉଁ ଅଛି, ତାଙ୍କ ପାର୍ଟନରକୁ ନେଇ କିଛି ସମସ୍ୟା ସେ ଅତିବାହିତ କରୁଛନ୍ତି। ସେଇଟା ବି ବହୁତ ଆପଣଙ୍କ ପାର୍ଟନର ନା, ଛୋଟିଆ କଥାଟେ କହିବି, ସେ ବହୁତ ସେନ୍ସିଟିଭ୍, ବହୁତ ଲଭିଂ ଆଉ କେୟାରିଂ, ବହୁତ ସାଏ, ଯେଉଁଟା ଭାରି ଲାଜୁକୁଳି ଟିକେ ଥାଆନ୍ତି। ବହୁତ ଲଭିଂ, ବହୁତ କେୟାରିଂ, ବହୁତ ବହୁତ ଆପଣଙ୍କୁ ସେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ନା। ସେ ଭଲ ପାଇବା ଏତେ ମାତ୍ରାରେ ଭଲ ପାଇଥାନ୍ତି ଯେ ନା କୌଣସି ସାହିତ୍ୟ ଅଛି ବର୍ଣ୍ଣନା କରିବା ପାଇଁ, ନା କୌଣସି ଭାଷା ଅଛି ତାକୁ କହିବା ପାଇଁ। ଏଇଟା ଅଲଗା ପ୍ରକାର ନିଆରା, ଯେଉଁ ନିଆରା ଭିତରେ ଆପଣ ହଜି ବୁଲନ୍ତି ଆଉ ଖେଳି ବୁଲନ୍ତି। ଆପଣଙ୍କୁ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଦିଏ। କଥାରେ ଅଛି, ଆଉ ଯେତେବେଳେ ଗୋଟେ ସାଧାରଣ ମଣିଷ ଆଉ ସେ ନିଜକୁ ସେତିକି ରିପ୍ରେଜେଣ୍ଟ କରିବା ପାଇଁ ଆଗଭରା ହେଇଯାଏ, ତାର ପାର୍ଟନରକୁ ପାଇବା ପାଇଁ ବହୁତ କସରତ କରିଯାଏ, ବଟ୍ କିଛି ନା କିଛି ସମସ୍ୟା ଏମିତି ଆସିଯାଇ ପହଞ୍ଚିଯାଏ। ପାର୍ଟନର ସବୁବେଳେ କ'ଣ ହୁଏ, କିଛି ନା କିଛି ତାଙ୍କର ଆକ୍ଟିଭିଟି ଦେଖିକି, ତାଙ୍କର କଥାବାର୍ତ୍ତା, ଆଚାର ବ୍ୟବହାର ଦେଖିକି ଆପଣଙ୍କୁ ଟିକେ ଟିକେ କ'ଣ ଲାଗେ ନା କିଛି ନେଗେଟିଭ୍ ଫିଲିଙ୍ଗସ୍ ହୁଏ, ନେଗେଟିଭ୍ ଫିଲ୍ ହୁଏ, ଯେଉଁଟାକି ଆପଣ ସେ କଥାଟା ସବୁବେଳେ କ'ଣ କରନ୍ତି, ଭାବିପାରନ୍ତି ନାହିଁ। ଆପଣ ପ୍ଲାନିଂ କରନ୍ତି, ଯେଉଁ ପ୍ଲାନିଂ କରନ୍ତି, ସେ ପ୍ଲାନିଂ ଭିତରେ ଆପଣ ଅସଫଳ ହେଇଯାଆନ୍ତି। ଆଜି ହୁଏତ ଆଜି ବହୁତ ଗୁଡ଼ିଏ ମିଷ୍ଟେକ୍ ହେଲାଣି, କ୍ୟାମେରା ହଲି ଯାଉଛି ଆଉ ଲାଇଟ୍ ପାସ୍ କରିଯାଉଛି ଆଉ ଠିକ୍ଠାକ୍ ବି ହେଇପାରୁନି ଭିଡ଼ିଓ ଆଜି। ଆଉ କ'ଣ ଆଜି ଈଶ୍ୱରଙ୍କର କୃପା ଅଛି ମୁଁ ଜାଣିନି, ବଟ୍ ଆପଣମାନଙ୍କର ଭଲ ପାଇବା ଅଛି, ମୁଁ ସେଥିପାଇଁ ଧୈର୍ଯ୍ୟ ସହକାରେ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆଉ ମୋର ଭିଡ଼ିଓ ବନ୍ଦ ଥିଲା 3 ଦିନ ହେଇଯିବ। ଆଉ ଭାବିଥିଲି କି ବନ୍ଦ କରିଦେବି ବୋଲି, ନା, କଲି ନାହିଁ, ପୁନର୍ବାର କଣ୍ଟିନ୍ୟୁ କଲି। ଠିକ୍ ଅଛି, କଣ୍ଟିନ୍ୟୁ କରିବି, ଆପଣମାନଙ୍କର ସେବାରେ ରହିବି। ଆପଣମାନଙ୍କର ଯାହା ଉପକୃତ କରିପାରିବି, ମୋ ଦ୍ୱାରା ହେଇପାରିବ, ମୁଁ ଯଥେଷ୍ଟ ମାତ୍ରାରେ କରିବି। ଆଉ ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଗୋଟେ ପ୍ଲାନିଂ କରୁଛନ୍ତି, ଗୋଟିଏ ଆପଣ ଚିନ୍ତା କରୁଛନ୍ତି କି ହଁ, ପାର୍ଟନର୍ ସହିତ ଗୋଟିଏ ଯିବା ପାଇଁ, ଗୋଟେ ସମୟ ଅତିବାହିତ କରିବା ପାଇଁ, ଆଉ ଗୋଟେ ପ୍ଲାନ୍ ଏକ୍ଜିକ୍ୟୁଟ୍ କରୁଛନ୍ତି, ଯାହା ଡିସିସନ୍ ନେଉଛନ୍ତି, ବଟ୍ ଡିସିସନ୍ May B ରଙ୍ଗ ହେଇପାରେ କିମ୍ବା ରାଇଟ୍ ହେଇପାରେ। ଆପଣ ସେଇ ସମୟରେ ଯାହା ଡିସିସନ୍ ନେଉଛନ୍ତି, ସେଇଟା ମେ ବି ଠିକ୍ ହେଇପାରେ କି ଭୁଲ ହେଇପାରେ, ଆପଣ ଜାଣିନାହାନ୍ତି। ବଟ୍ ବହୁତ ବଡ଼ ଡିସିସନ୍ ନେଉଛନ୍ତି ଆପଣଙ୍କର ପାର୍ଟନରକୁ ନେଇକି। ଆପଣ ଦେଖିଥିବେ, ଗୋଟିଏ ଆପଣ ଜଣେ ଅପରିଚିତ ଲୋକ କାହା ସହିତ ଗୋଟେ ଆପଣ ଯାଉଛନ୍ତି, ଗୋଟେ ଚାରି ଛକିଟେ ପଇଲା, ସେ ଚାରି ଛକି ସହିତ ଆପଣ ଅପରିଚିତ ଲୋକ, ଚାରିଟା ଦିଗକୁ ରାସ୍ତା ଅଛି। ଗୋଟିଏ ରାସ୍ତା ଦୁଇ ଆଡ଼କୁ ଭାଙ୍ଗି ଯାଇଛି, ଆଉ ଗୋଟେ ରାସ୍ତା ଦୁଇ ଆଡ଼କୁ ଭାଙ୍ଗି ଯାଇଛି। ଆପଣ ସେଇ ରାସ୍ତା ସହିତ ପରିଚୟ ନୁହଁ, ସେ ରାସ୍ତା ଆପଣଙ୍କର ନୁହେଁ, ଆପଣ କେବେ ଜାଣିନାହାନ୍ତି। ଆପଣ ଗୋଟେ ଲକ୍ଷ୍ୟସ୍ଥଳକୁ ରଖିଛନ୍ତି, ଗୋଟେ ଡେଷ୍ଟିନି ରଖିଛନ୍ତି, କେମିତି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଯେତେବେଳେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣ ଭାବିକି ଯାଇଛନ୍ତି, ଗୋଟେ ଚାରିଟା ଦିଗ ପଡ଼ିଗଲା, ଆପଣ ସେଇଠି କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଆଉ ଆପଣଙ୍କର କେଉଁ ଡିସିସନ୍ ନେବେ କି କେଉଁ ରାସ୍ତା ଧରିଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ? ଆଉ ଏକ୍ଜାକ୍ଟଲି ଆପଣଙ୍କ ସହିତ ସେମିତି ହେଉଛି। ଆପଣ ପାର୍ଟନର୍ ଯେତେବେଳେ ଏମିତି ଭାବରେ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଆପଣ ଡିସିସନ୍ କିଛି ନେଇପାରୁନାହାନ୍ତି, ଆପଣ ସମ୍ପୂର୍ଣ୍ଣ ଭାବରେ କିଛି ଚଏସ୍ କରିପାରୁନାହାନ୍ତି, ସେ ଆପଣଙ୍କ ପାଇଁ ଉପଯୁକ୍ତ ହେଇପାରିବେ କି ନ ହେଇପାରିବେ। ଫିର୍ ବି ଆପଣ ମନରେ କେବେ ବି ଦୁଃଖ ପ୍ରକାଶ ନ କରିକି, କେବେ ମନରେ ସେତେ ମାନେ କ'ଣ ଅବଶୋଷ ନ ରଖିକି ଆପଣ ତଥାପି ତାଙ୍କ ସହିତ କଣ୍ଟିନ୍ୟୁ କରୁଛନ୍ତି। ସେଇଟା ଆପଣଙ୍କର ବହୁତ ମହାନତା, ବହୁତ ମାନେ ପବିତ୍ର ଭାବନା। ହୁଏତ ଭଗବାନ ଆପଣଙ୍କୁ ଗୋଟେ ଭଲ ବୁଦ୍ଧି ଦେଇଛନ୍ତି। ଯିଏ ଈଶ୍ୱର, ଯିଏ ଆମକୁ ଗଢ଼ିଛି, ଅଣ୍ଡାରୁ ଭେଣ୍ଡା କରିଛି, ଆମର ଯାହା ଆବଶ୍ୟକତା ପୂରଣ କରୁଛି, ସେ ଈଶ୍ୱର, ସେ ଭଗବାନ ଆମକୁ ଭଲ ବୁଦ୍ଧି ଅବଶ୍ୟ ଦେଇଛି। ଆମେ କେତେ ଦୂର ତାକୁ ଠିକ୍ କରିପାରିବା, କେତେ ଦୂର ଭୁଲ କରିପାରିବା, ଆମମାନେ ଜାଣିନା। ବଟ୍ ଆମେ ଚାଲିଛେ ଆମ କର୍ମ କରି। ଆପଣ ପାର୍ଟନରକୁ ନେଇକି ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପୂରଣ ହେବ ସତ, କିନ୍ତୁ କିଛି କଷ୍ଟ ହେଉଛି। କାହିଁକି ହେଉଛି ଆକ୍ଚୁଆଲି, ରିଏଲ୍ କଥାଟା ତ ଆପଣ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ହୋଇଥାଏ, ଆଉ ମେ ବି କିଛି କଥା ଆପଣଙ୍କୁ ଭଲ ଲାଗିଥାଇପାରେ, କେତେ ଗୁଡ଼ିଏ କଥା ଆପଣଙ୍କ ସହିତ କନେକ୍ଟ ହେଇପାରେ, ମେ ବି ନ ହେଇପାରେ। ତଥାପି ଆମେ କହିବା, ଦେଖିବା, ମୁଁ କହିବି, ଆଉ ଯାହା ହେଉ ନା କାହିଁକି। ଆଉ ଆପଣ ଆପଣଙ୍କ ପାର୍ଟନର ସହିତ ଯାହା ସବୁ ଘଟିଯାଉଛି, ମେ ବି ଠିକ୍ କଥା ଘଟୁଛି କି ଭଲ କଥା ଘଟୁଛି, ଖରାପ କଥା ଘଟୁଛି, ଆପଣ ଜାଣିନାହାନ୍ତି। କିନ୍ତୁ ଆପଣଙ୍କୁ ସେଇ ପରିସ୍ଥିତିଟା ବହୁତ କ'ଣ କରୁଛି, ମାନେ ବ୍ୟାଡ଼୍ ଫିଲିଙ୍ଗସ୍ ଆଣି ଦେଉଛି, ଯେଉଁ ପରିସ୍ଥିତିଟା ଆପଣଙ୍କୁ ବହୁତ ଖରାପ କରିଦେଉଛି, ଯେଉଁଟାକି ଆପଣ ଚାହିଁଲେ ବି ଆଗକୁ ଯାଇପାରୁନାହାନ୍ତି କି ପଛକୁ ଫେରି ପାରୁନାହାନ୍ତି। ଆପଣ ପ୍ରପରଲି ପୁରା ବାଲାନ୍ସ କରି ଚାଲିଛନ୍ତି, ନା କେବେ ପ୍ରୋବ୍ଲେମ୍ ହେଉ ନା ହେବାକୁ ଦେଉଛନ୍ତି, ନା ଯାହା ହେବାକୁ ଥିବ ତା ଘଟିବାକୁ ଦେଉଛନ୍ତି। ସବୁବେଳେ ଆପଣ ରିଏଲି ଆପଣ ଯେଉଁ ହୃଦୟର କଥା, ଆପଣଙ୍କ ଇଏ ଅନ୍ତରର କଥା ଯେତେବେଳେ ଆପଣ ପାର୍ଟନରଙ୍କୁ କହୁଛନ୍ତି, ଠିକ୍ ଆଟ୍ ଏ ଟାଇମ୍ ସେହି ସମୟରେ କ'ଣ ହେଉଛି ନା କିଛି ପ୍ରୋବ୍ଲେମ୍ ହେଉଛି ସତ, କିନ୍ତୁ ଆପଣଙ୍କୁ ଯେଉଁ କଷ୍ଟଟା ହେଉଛି, ଆଉ ସେ କଷ୍ଟଟା ହୁଏତ ଆପଣଙ୍କୁ ଯେତେବେଳେ ତାଙ୍କ ପାଖରେ ରିପ୍ରେଜେଣ୍ଟ କରୁଛନ୍ତି, ଆଉ ସେ କଷ୍ଟର ମୂଲ୍ୟ ସେ କିଛି ବୁଝୁନାହାନ୍ତି। ଆଉ ସେ କଷ୍ଟର ମୂଲ୍ୟ ଯେତେବେଳେ ସେ ବୁଝିପାରୁନାହାନ୍ତି, ଆପଣଙ୍କୁ ବହୁତ ବଡ଼ ଫିଲ୍, ମାନେ ବହୁତ ବଡ଼ ମାନେ ଦୁଃଖ ବହୁତ ପ୍ରକାଶ କରୁଛନ୍ତି। ଯେତେବେଳେ ଆପଣଙ୍କର ଏତେ ଗୋଟେ ଡେଡ଼ିକେସନ୍ ତାଙ୍କ ପ୍ରତି ଅଛି, ତାଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି, ତାଙ୍କ ପ୍ରତି ଗୋଟେ ସ୍ନେହ ମମତା ଅଛି, ଆପଣ ଚାହୁଁଛନ୍ତି ସେ ଆପଣଙ୍କର ସାରା ଜୀବନ ଆପଣଙ୍କ ସାଥିରେ ରୁହନ୍ତୁ, ଆପଣଙ୍କ ପାଖରେ ରୁହନ୍ତୁ ବୋଲି, ଏକ୍ଜାକ୍ଟଲି ସେଇ ସମୟରେ ଆପଣ କ'ଣ ନା ଗୋଟିଏ ଫୋକସ୍ କରୁଛନ୍ତି ଆପଣ ପାର୍ଟନରକୁ ନେଇକି, ବଟ୍ ସେ କ୍ଷେତ୍ରକୁ ନେଇକି ଆପଣ ବିଫଳ ହେଉଛନ୍ତି। କାହିଁକି ଏମିତି ହେଉଛି? ଆପଣଙ୍କ ଭାଗ୍ୟରେ କ'ଣ ସେଇଆ ହିଁ ଲେଖା ଅଛି? ନାଇଁ, ଆମେ ଯଦି ବହୁତ କଠିନ ପରିଶ୍ରମ କରିବା ନା ଆମ ଭାଗ୍ୟ ପଥକୁ ଆମେ ନିଜେ ବଦଳାଇ ଦେଇପାରିବା। ଏଇଟା ମୁଁ କହୁନି, ଏଇଟା ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ ବୁଝେଇଛନ୍ତି। ବହୁତ ଗୁଡ଼ିଏ କଥା ଅଛି, ଆପଣ ଭାବି ବି ପାରିବେନି। ଅକସ୍ମାତ ଏମିତି ଘଟଣା ଘଟିଯିବ ଆପଣ ଦୈନନ୍ଦିନ ଜୀବନରେ, ଆପଣ କେବେ ଆକଳନ ବି କରିପାରିନଥିବେ। ଠିକ୍ ଅଛି, ଭିଡ଼ିଓଟି ମୁଁ ଲମ୍ବା କରିବାକୁ ଚାହୁଁନି। ଆପଣ ହୁଏତ ମୋ କଥା ଶୁଣିକି ବହୁତ ବୋର୍ ହେଇଯାଉଥିବେ। ଆଉ ଠିକ୍ ଅଛି, ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗୁଥାଇପାରେ, ଯଦି ବି ଆପଣ ଚାହୁଁଛନ୍ତି, ହଁ, ମୁଁ ଏ ଲୋକ ସହିତ କଣ୍ଟାକ୍ଟ କରିବି, ମୋର ଯାହା ମୋ ପାର୍ଟନରକୁ ନେଇ ଯାହା ସମସ୍ୟାର ସମାଧାନ ଅଛି, ଯଦି ସେ କରିଦେଇପାରନ୍ତି, ମୁଁ ଉପକୃତ ହେବି। Yes, I am with you. ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ମୋର କଣ୍ଟାକ୍ଟ ନମ୍ବର ଦେଇଛି, ମୋର ପର୍ସନାଲ୍ ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିପାରିବେ, ମେସେଜ୍ କରିପାରିବେ। ଆଉ ଆପଣଙ୍କର ଯାହା ପ୍ରଶ୍ନ ଅଛି, ଆପଣ ପାର୍ଟନରକୁ ନେଇକି ଆପଣ ପଚାରି ବୁଝିପାରିବେ, ତାର ସମସ୍ୟାର ସମାଧାନ କ'ଣ ହେଇପାରିବ। ମୁଁ ରେମେଡ଼ିସ୍ ମଧ୍ୟ ଦେବି। ଆପଣ ବହୁତ ବହୁତ ସୁନ୍ଦର ଜୀବନଯାପନ ଅତିବାହିତ କରିବେ ଆପଣଙ୍କ ପାର୍ଟନର ସହିତ। ଠିକ୍ ଅଛି, ଭିଡ଼ିଓଟି ଏଠି ସମାପ୍ତ କଲି, ରହିଲି, ଧନ୍ୟବାଦ, ନମସ୍କାର। ହଁ, ଯଦି ମୋ ଭିଡ଼ିଓଟି ଆପଣ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଧନ୍ୟବାଦ, ନମସ୍କାର।